ସୋସିଆଲ ମିଡ଼ିଆ ଯୁଗରେ ଆଜିକାଲି କେହି ବି ଆଉ ବେରୋଜଗାର ହୋଇ ରହୁନାହାନ୍ତି। ଡିଜିଟାଲ ଯୁଗରେ ସମସ୍ତେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରୁଛନ୍ତି। ଆପଣ ଦେଖୁଥିବେ ଯେ ୟୁଟ୍ୟୁବ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ସବୁଥିରୁ ଟଙ୍କା ଇନକମ୍ କରି ଇଣ୍ଡିପେଣ୍ଡେଣ୍ଟ ହୋଇପାରୁଛନ୍ତି ଲୋକେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଗୁଗଲ୍ ମ୍ୟାପ୍ସରୁ ବି ଆପଣ ଟଙ୍କା ରୋଜଗାର କରିପାରିବେ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏକଦମ ସତ କହୁଛୁ, ଆପଣ ଗୁଗଲ୍ ମ୍ୟାପ୍ସରୁ ବି ଟଙ୍କା ରୋଜଗାର କରି ନିଜର ଖର୍ଚ୍ଚ ଉଠାଇବା ସହ ଘରକୁ ମଧ୍ୟ ବହୁତ ମାତ୍ରାରେ ସାହାଯ୍ୟ କରିପାରିବେ। ଗୁଗଲ୍ ମ୍ୟାପ୍ସ ଏକ ପପୁଲାର ନେଭିଗେସନ୍ ଆପ୍, ଏହା ଉପରେ ଅନେକ ଲୋକ ନେଭିଗେସନ୍ ପାଇଁ ଡିପେଣ୍ଡ କରିଥାନ୍ତି। ଏହା ବହୁତ ୟୁଜ୍ଫୁଲ୍ ଟୁଲ୍ ଅଟେ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଗୁଗଲ୍ ମ୍ୟାପ୍ସ ଦ୍ୱାରା ଟଙ୍କା ରୋଜଗାର କରିପାରିବେ ଆପଣ। ଏହା ଜରିଆରେ ଅନେକ ଲୋକ ବହୁତ ଭଲ ଇନକମ୍ ମଧ୍ୟ କରୁଛନ୍ତି। ଗୁଗଲ୍ ମ୍ୟାପ୍ସ ୟୁଜର୍ସକୁ ନେଭିଗେସନ୍ ପ୍ଲାଟଫର୍ମରେ କଣ୍ଟ୍ରିବ୍ୟୁଟ୍ କରିବା ଦ୍ୱାରା ପଏଣ୍ଟସ୍ ଦେଇଥାଏ। ଗୁଗଲ୍ ମ୍ୟାପ୍ସର ଏହି ଅପ୍ସନ୍ ପ୍ଲାଟଫର୍ମକୁ ଅଧିକ ୟୁଜ୍ଫୁଲ୍ ଏବଂ ଆକୁରେଟ୍ ବନାଇବା ପାଇଁ ୟୁଜର୍ଙ୍କୁ ଦେଇଥାଏ। ଗୁଗଲ୍ ମ୍ୟାପ୍ସ ୟୁଜର୍ସକୁ ଏକ୍ସପେରିଏନ୍ସ ଏବଂ ରିଭ୍ୟୁ ସେୟାର କରିବା ଦ୍ୱାରା ପଏଣ୍ଟସ୍ ଦେଇଥାଏ। ୟୁଜର୍ସକୁ ରିଭ୍ୟୁ, ଫଟୋଗ୍ରାଫ୍ ଏବଂ ଭିଡ଼ିଓ, ଇନସାଇଟ୍ ଆନ୍ସର, କୌଣସି ଜାଗାର ଉତ୍ତର, ପ୍ଲେସ୍ ଏଡିଟ୍, ମିସିଂ ପ୍ଲେସ୍ ଆଡ୍ ଏବଂ ଫ୍ୟାକ୍ଟ ଚେକ୍ କରିବା ଦ୍ୱାରା ପଏଣ୍ଟସ୍ ଦିଆଯାଉଛି। ଏହି ପଏଣ୍ଟସ୍ କଣ୍ଟ୍ରିବ୍ୟୁସନ୍ ଉପରେ ଡିପେଣ୍ଡ କରିଥାଏ। ଯେମିତିକି ଯଦି ଆପଣ କୌଣସି ରିଭ୍ୟୁ ଲେଖନ୍ତି, ତାହେଲେ ଆପଣଙ୍କୁ 10 ପଏଣ୍ଟସ୍ ଦିଆଯାଇଥାଏ। ଯଦି ଆପଣ କୌଣସି ଜାଗାକୁ ଏଡିଟ୍ କରିଥାନ୍ତି, ତାହେଲେ ଆପଣଙ୍କୁ 5 ପଏଣ୍ଟସ୍ ଦିଆଯାଇଥାଏ। 200ରୁ ଅଧିକ କ୍ୟାରେକ୍ଟରର ରିଭ୍ୟୁରେ 10 ବୋନସ୍ ପଏଣ୍ଟସ୍ ଦିଆଯାଇଥାଏ। ରେଟିଂ ପାଇଁ 1 ପଏଣ୍ଟ, ଫଟୋ ପାଇଁ 5 ପଏଣ୍ଟସ୍, ଭିଡ଼ିଓ ପାଇଁ 7 ପଏଣ୍ଟସ୍, ଆନ୍ସର ପାଇଁ 1 ପଏଣ୍ଟ, ଏଡିଟ୍ ପାଇଁ 5 ପଏଣ୍ଟସ୍ ଏବଂ କୌଣସି ଜାଗା କିମ୍ବା ରୋଡ୍ ଆଡ୍ କରିବା ପାଇଁ 15 ପଏଣ୍ଟସ୍ ଦିଆଯାଇଥାଏ। ଯେମିତି ଯେମିତି ହିଁ ଏହି ପଏଣ୍ଟସ୍ ବଢ଼ିଥାଏ, ଆପଣଙ୍କ ଲେବଲ୍ ମଧ୍ୟ ବଢ଼ିଥାଏ। ଯେତେବେଳେ କୌଣସି ବ୍ୟକ୍ତିଙ୍କୁ 250 ପଏଣ୍ଟସ୍ ମିଳିଥାଏ, ସେତେବେଳେ ତାଙ୍କୁ ଏକ ଷ୍ଟାର୍ ଦିଆଯାଇଥାଏ। ଏହିଭଳି ଭାବେ 1500 ପଏଣ୍ଟସ୍, 5000 ପଏଣ୍ଟସ୍, 15000 ପଏଣ୍ଟସ୍ ଏବଂ ଅନ୍ୟ ଲ୍ୟାଣ୍ଡମାର୍କରେ ପହଞ୍ଚିବା ଦ୍ୱାରା ଲେବଲ୍ ବଢ଼ିଯାଇଥାଏ। ଆପଣ ଏହି ପଏଣ୍ଟସ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍‌ରେ ରିଡିମ୍ କରିପାରିବେ, ଅର୍ଥାତ୍ ଗୁଗଲ୍ ମ୍ୟାପ୍ସରେ ସିଧାସଳଖ ଟଙ୍କା ରୋଜଗାର କରାଯାଇପାରିବ ନାହିଁ। ଆପଣ ଏହାକୁ ୟୁଜ୍ କରି ଏହି ଆପ୍କୁ କିଣିପାରିବେ, ଆପଣ କ୍ୟାସ୍ ବି କମାଇପାରିବେ। ଏଥିପାଇଁ ଆପଣଙ୍କୁ ଅନ୍ୟ ତରିକାର ସାହାଯ୍ୟ ନେବାକୁ ହେବ। ଏଥିରେ ପ୍ରଥମ ହେଉଛି ମ୍ୟାପ୍ ଆନାଲିଷ୍ଟ ତିଆରି କରିବା, ଯାହା ମ୍ୟାପ୍ର ଆକୁରେସିକୁ ଜଣାଇଥାଏ। ଏହା ଏକ ଫ୍ଲେକ୍ସିବଲ୍ ଜବ୍ ଅଟେ। ଏଥିରେ ଆପଣଙ୍କୁ ଘଣ୍ଟା ହିସାବରେ ପେମେଣ୍ଟ କରାଯାଏ। ଅନଲାଇନ୍ ମାର୍କେଟିଂ କନସଲଟାଣ୍ଟ ହୋଇ ଛୋଟ ବିଜନେସ୍କୁ ପ୍ରମୋଟ୍ କରି ମଧ୍ୟ ଆପଣ ଟଙ୍କା କମାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପରେ ଆପଣ ବୁଝିସାରିଥିବେ ଯେ କେମିତି ଆପଣ ଗୁଗଲ୍ ମ୍ୟାପ୍ସରୁ ଟଙ୍କା ଉଠାଇ ପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।